Good morning, children. How are you? Kem tuma acha kem acha ko. Acha gotta class re. Amme Baba Tilka Majhi, the freedom fighter. Taako bisoy tumi kon kon janthilo? Na taako janmo bisoy janthilo. Ko grammar re. Au taako poribar bisoy janthilo. Ki ki ko kamo koruthila. Ebong ତାର କେଉଁ ବିଦ୍ୟାରେ ସେ ଧୁରନ୍ଧର ଥିଲା ଏତିକି ତୁମେ ଧାରଣା ପାଇଥିଲ ଏସ୍ ଜି ପି ୱାନ୍ରେ ଟୁଡ଼େ ୱିଲ୍ ଷ୍ଟାର୍ଟ ଷ୍ଟାର୍ଟ ଏସ୍ ଜି ବି ଟୁ ଏସ୍ ଜି ବି ଟୁ ଏସ୍ ଜି ବି ଟୁରେ କ'ଣ ଦେଖିବା ବର୍ତ୍ତମାନ ସେ ତିଲକା ମାଝି ତିଲକା ମାଝି ଦେଖ ଆମେ ଯେମିତି ଆମ ସ୍ୱାଧୀନ ସଂଗ୍ରାମରେ ବହୁତ ମହାପୁରୁଷ ତାଙ୍କ ଜୀବନ ତ୍ୟାଗ କରି ଆମକୁ ଆଜି ସୁରକ୍ଷିତ ଭଲ ଅବସ୍ଥାରେ ସ୍ୱାଧୀନ ଅବସ୍ଥାରେ ରଖିଛନ୍ତି ଏବଂ ତାଙ୍କରି ଭଳି ସିଏ ଆଦିବାସୀ ନେତା ସିଏ କେମିତି ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ଜୀବନ ତ୍ୟାଗ କରିଛନ୍ତି ଆମ ପାଇଁ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ କଷ୍ଟ ଦୁଃଖ ସହି ଚାବୁକୁମାର ଜେଲ୍ ଖାଇ ତାଙ୍କର ବର୍ତ୍ତମାନ ଏସ୍ ଜି ପି ଟୁରେ ଆମେ ବର୍ତ୍ତମାନ ସାଇଲେଣ୍ଟଲି ଏଇ ପାରାଗ୍ରାଫ ବା ଅନୁଚ୍ଛେଦଟା ପଢ଼ିବା ତାକୁ ଅନୁସରଣ କରି ପ୍ରଶ୍ନ ଉତ୍ତର ଜାଣିବା ଏଇ ଦ୍ୱିତୀୟ ପାରାଗ୍ରାଫରେ ଦ୍ୱିତୀୟ ଅନୁଚ୍ଛେଦରେ କ'ଣ ଜାଣିବା ଆମେ ଦେଖିବା ଏସ୍ ଜି ପି ଟୁ ବାବା ତିଲକା ମାଝି ବାବା ତିଲକା ମାଝି ଓପନ୍ ୟୁର ବୁକ୍ ଆଟ୍ ପେଜ୍ 68 ଦି ସାନ୍ତାଳାସ୍ ଆଜ୍ ୟୁ ନୋ ଆର୍ ଫ୍ରିଡ଼ମ୍ ଲଭିଙ୍ଗ ପିପୁଲ୍ ସାଧାରଣତଃ ସାନ୍ତାଳମାନେ ସାଧାରଣତଃ ସାନ୍ତାଳମାନେ ତୁମେ ଜାଣିଛ ସାନ୍ତାଳମାନେ ସାଧାରଣତଃ ସ୍ୱାଧୀନ ପ୍ରେମୀ ଲୋକ ଥିଲେ ସ୍ୱାଧୀନତାକୁ ଭଲ ପାଆନ୍ତି ଇନ୍ ଦୋଜ୍ ଡେଜ୍ ଦେ ଲିଭ୍ଡ ଇନ୍ ଏ ଫ୍ରି ଲାଇଫ୍ ୱିଦାଉଟ୍ ଏନି ଆଉଟସାଇଡ୍ କଣ୍ଟ୍ରୋଲ୍ ସେହିଦିନମାନଙ୍କରେ ସେମାନେ ବାସ କରୁଥିଲେ କେମିତି ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲେ ୱିଦାଉଟ୍ ଏନି ଆଉଟସାଇଡ୍ କଣ୍ଟ୍ରୋଲ୍ ବାହାର କିଛି ନିୟନ୍ତ୍ରଣ ତାଙ୍କୁ ନଥିଲା ମାନେ ସ୍ୱାଧୀନ ଭାବରେ କାହା ନିୟନ୍ତ୍ରଣ ହେ ଚାଲୁନଥିଲେ ସେମାନେ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲେ ସାନ୍ତାଳମାନେ ଦେ କ୍ଲିଅର୍ ଦି ଫରେଷ୍ଟ ସେ କେମିତି ରହୁଥିଲେ ମଣିଷ ସାଧାରଣତଃ ସ୍ୱାଧୀନ ଭାବରେ ରହିବାକୁ ଭଲ ପାଏ ତେଣୁ ସେ ସ୍ୱାଧୀନ ଭାବରେ ରହି କ'ଣ କାମ କରୁଥିଲେ ଦେ କ୍ଲିଅର୍ ଦି ଫରେଷ୍ଟ ଜଙ୍ଗଲ ସଫା କରୁଥିଲେ ଜଙ୍ଗଲ ସଫା କରି କ'ଣ କରୁଥିଲେ ପ୍ରିପେୟାର୍ ଫିଲ୍ଡସ୍ ଆମେ ଜାଣିଛେ ଆଗରୁ ସେମାନେ ଜଙ୍ଗଲ ପରିଷ୍କାର କରୁଥିଲେ ଆମେ ଆଗରୁ ଜାଣିଛେ ଆମେ ଯେଉଁ ଜାଗାରେ ଅଛେ ବା ଆମର ଚତୁଃପାର୍ଶ୍ୱରେ ଏବଂ ତାକୁ ଯାଉ ବିସ୍ତାର କରି ଯେଉଁ ଜାଗା ଅଛି ଥିଲା ସେଟା ସବୁ ବଣ ଜଙ୍ଗଲ ପରିପୂର୍ଣ୍ଣ ଥିଲା ଆମେ ବି ବଣ ଜଙ୍ଗଲ ଆଗରୁ ଥିଲେ ସାନ୍ତାଳ କ'ଣ ସିଏ ବିଭିନ୍ନ ସମୟକ୍ରମେ ବିଭିନ୍ନ ଇଏରୁ ନିୟମକାନୁନ କରି ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ବିଭିନ୍ନ ଜାତି କଥା କରାହେଇଥିଲା ସେଇମାନେ ସେମାନେ କ'ଣ ଆମେ କ'ଣ ପୂର୍ବରୁ ସେ ଜଙ୍ଗଲ ସଫା କରି କରୁଥିଲେ କ'ଣ କ୍ଷେତ କରୁଥିଲେ ବା ବିଲବାଡ଼ି କରୁଥିଲେ ଆଣ୍ଡ ଗ୍ରୀଉ ଡିଫରେଣ୍ଟ କାଇଣ୍ଡସ ଅଫ୍ କ୍ରପ୍ସ ଏବଂ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରୁଥିଲେ କ୍ରପ୍ ଶସ୍ୟ ଦି କିଙ୍ଗ ହ୍ୟାଡ୍ ଲିଟିଲ୍ କଣ୍ଟ୍ରୋଲ୍ ଓଭର୍ ଦେମ୍ ସେ ଏମିତି ସ୍ୱାଧୀନ ଆମର ଜମି କରିବା ଜଙ୍ଗଲ କାଟି ଜମି କରି ବିଭିନ୍ନ ଶସ୍ୟ ଆମଦାନୀ ବା ଉତ୍ପାଦନ କରୁଥିଲେ ରାଜାଙ୍କର କଣ୍ଟ୍ରୋଲ୍ ତାଙ୍କ ଉପରେ ଖୁବ୍ କମ୍ ଥିଲା ରାଜା ତାଙ୍କ ଉପରେ ନିୟନ୍ତ୍ରଣ ବେଶୀ ନଥିଲା ୱାନ୍ସ ଅର୍ ଟ୍ୱାଇସ୍ ଏ ଇୟର୍ ଦେ ହ୍ୟାଡ୍ ଟୁ ହେଲ୍ପ ଦି କିଙ୍ଗ ୱେନ୍ ଦେ ଆର୍ ଇଜ୍ ୱାର୍ ସେ ରାଜାଙ୍କୁ ସାହାଯ୍ୟ କରୁଥିଲେ ସେ ରାଜାଙ୍କୁ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରୁଥିଲେ ୱାର୍ ୱାର୍ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରୁଥିଲେ କେତେବେଳେ ୱାନ୍ସ ଅର୍ ଟ୍ୱାଇସ୍ ଇୟର୍ ବର୍ଷକୁ ଥରେ କିମ୍ବା ଦୁଇଥର
दे हाड टू हेल्प दि किंग से माने सहाय करते राजा को सहाय करते कौ समय आट व्हाट टाइम व्हेन दे आर वाज जत गोटे युद्ध पड़ूला राजा सहित युद्ध युद्ध होता राजा अन्य मान विरुद्ध युद्ध करुले से समय सांताल मैंने साय करुले वर्षक थे कि दुईथर आफ्टर ए बट आफ्टर दि पलासी बैटल आम जानजे इतिहास पलासी पलासी युद्ध जानजे दि ब्रिटिश बिकेम दि रूलर्स ऑफ बेंगल बिहार एंड ओडिशा पलासी युद्ध पर किंतु पलासी युद्ध पर ब्रिटिश बा इंग्रेज सरकार बेंगल वेस्ट बेंगल जो कहे पश्चिम बेंगल बिहार ओडिशा राज्य सी अधिकार कले बिकेम दि रूलर्स यही तीन टा राज्यर सी शासक हेले शासन कले दि किंग ऑफ भागलपुर केम अंडर दि कंट्रोल ऑफ दि ब्रिटिश भागलपुर मध्य राजा अधीन को राजा नियंत्रण रहिला राजा ताकु मध्य आयत कले दि ब्रिटिश वांटेड टू कलेक्ट मोर मनी इंग्रेज सरकार बा ब्रिटिश सरकार चाहिले टू कलेक्ट मोर मनी दिनक दिन अधिक अधिक टंका संग्रह करिया चाहिले बा आदा करिया को चाहिले दि आस्क दि किंग ऑफ भागलपुर फॉर मोर मनी राजा माने से माने कौन कले ना भागलपुर तो राजा कठु अधिक टंका पाया पई मागिले फॉर मोर मनी अधिक टंका बा अधिक अर्थ पाया पई मागिले आदा करिया चाहिले दि किंग इन टर्न अपॉइंटेड आउटसाइडर्स टू कलेक्ट रेंट फ्रॉम द ट्राइबल्स जो राजा भागलपुर राजा अधिक चाहिले से जो कलेक्ट कले रेंट बा खजना बा कर रेंट तेणु यही बाबद राजा कौन कर जो कलेक्ट करती खजना बा कर टिकस आदा करती कौन करती दि किंग इन रिटर्न अपॉइंटेड आउटसाइडर्स टू कलेक्ट रेंट फ्रॉम द ट्राइबल्स से आदिवासी मानक वन्य जाति मानक से कौन आदाय करती आदाय करने जो रेंट आदाय करने कौन करुले बदल रे से बाहर आउटसाइड बाहर लोक अपॉइंटेड आपुक्ति करुले एनगेज करुले बाहर लोक आदिवासी मानक कर आदाय करने सम ट्राइबल भिलेजेस वी आर गिवेन एज पटाज बाय सम लैंडलॉर्ड्स तेणु आदिवासी ग्रामवासी मैंने ग्राम केतक आदिवासी ग्राम मानक पट्टा दि जाऊला बाय सम लैंडलॉर्ड्स लैंडलॉर्ड जमीदार जमीदार मैंने केतक जमीदार मैंने आदिवासी गाँव लोक मानक पट्टा दौले दि लैंडलॉर्ड्स आज द सांतल्स टू पे मोर टैक्सेस जमीदार मन मगुले सांताल मानक बहुत कर टैक्स कर दि लैंडलॉर्ड्स आज द सांतल्स टू पे मोर टैक्सेस एंड ऑफन टुक अवे देयर प्रॉपर्टी एंड लैंड्स एवं से मानक धन सम्पत्ति जमीवाड़ी नहीं जाते लैंड जमीदार मैंने तेणु कौन तापर देख फोर गला फाइव तिलका डिड नॉट लाइक दिस तिलका माझी बाबा तिलका माझी यहीटा को पसंद करन कि कर आदाय करुले लैंडलॉर्ड को एनगेज करुले विभिन्न आउटसाइड को एनगेज करुले केवल सांताल मानक भागल राजा सांताल मान खाली मोर टू मोर अधिक अधिक कर आदाय कर कितु यही कार्यक्रम गुरा यही कार्य गुरा बाबा तिलका माझी को पसंद हो नाला या पसंद कर भल पा ना दि सांताल नॉट टू पे टैक्सेस सांताल मान कहते बाबा तिलका माझी सांताल मान आदिवासी नेता तिलका माझी सांताल मान को कहते तुम तक कर दि ना मना करते बारण कर राजा को नदेपी दि सांताल बिकेम ए रियल प्रोब्लेम फर दि गवर्नमेंट दि सांताल तेणु कौन है दि सांताल बिकेम ए रियल प्रोब्लेम फर दि गवर्नमेंट सरकार सांताल मैंने गोटे बास्तव समस्या हेले समस्या हेले किए सांताल मैंने गवर्नमेंट पाई समस्या सरकार समस्या हेले समस्या हेले टू ब्रिंग दि सांताल अंडर कंट्रोल ए न्यू कलेक्टर वाज अपॉइंटेड भागलपुर तेणु जेहेतु सरकार विरुद्ध सरकार समस्या हेले तेणु समस्या को नियंत्रण करने राजा टू ब्रिंग दि सांताल अंडर कंट्रोल सांताल मानक निज आयत को आने निज अधीन रखापी नियंत्रण रखापी ए न्यू कलेक्टर वाज अपॉइंटेड इन भागलपुर भागलपुर जड़े नुआ कलेक्टर को सी एनगेज दे निजुक्ति दे हिज नेम वाज
କ୍ଲିଅର ଲ୍ୟାଣ୍ଡ ପୂର୍ବରୁ ଥିଲେ ପୂର୍ବ ବହିରେ, ଏବେ ସିନା ରିଭାଇଜଡ଼ ହେଇଛି, ରିଭାଇଜ ଏଡ଼ିସନ ନୂଆ ବହି ଆଇଛି, ପୂର୍ବ ବହିରେ ଥିଲା ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡ, କିନ୍ତୁ ବର୍ତ୍ତମାନ ନୂଆ ରିଭାଇଜ୍ ଅଛି, ହିଜ୍ ନେମ୍ ୱାଜ୍ କ୍ଲିଅର ଲ୍ୟାଣ୍ଡ, CLEARELAND କ୍ଲିଅର ଲ୍ୟାଣ୍ଡ, CLEARELAND କଲେକ୍ଟର, CLEARELAND। ତେଣୁ ସାନ୍ତାଳମାନଙ୍କୁ ନିଜ ଆୟତକୁ ଆଣିବା ପାଇଁ, ନିଜ ନିୟନ୍ତ୍ରଣରେ ରଖିବା ପାଇଁ ନୂଆ କଲେକ୍ଟର ଜଣକୁ ନିଯୁକ୍ତି ଦେଲେ ବା ଆପଏଣ୍ଟମେଣ୍ଟ ଦେଲେ, ତାଙ୍କ ନାଁ ହେଉଛି କ'ଣ, କ୍ଲିଅରଲ୍ୟାଣ୍ଡ, CLEARELAND କ୍ଲିଅରଲ୍ୟାଣ୍ଡ। ଇନ୍ ଡିଫରେଣ୍ଟ ୱେଜ୍ ଇ ଟ୍ରାଏ ଟୁ ବ୍ରିଙ୍ଗ ସାନ୍ତାଳ ଅଣ୍ଡର କଣ୍ଟ୍ରୋଲ, ଯେଉଁ କଲେକ୍ଟରଙ୍କୁ ନିଯୁକ୍ତି ଦେଲେ ବିଭିନ୍ନ ଉପାୟରେ, ଇନ୍ ଡିଫରେଣ୍ଟ ୱେଜ୍, ବିଭିନ୍ନ ରାସ୍ତା ୱେଟ୍ ରାସ୍ତା ନିମିତ୍ତ ବିଭିନ୍ନ ଉପାୟରେ ସିଏ ଚେଷ୍ଟା କଲେ, କଲେକ୍ଟର ଚେଷ୍ଟା କଲେ ସାନ୍ତାଳମାନଙ୍କୁ ନିଜ ଆୟତକୁ ଆଣିବା ପାଇଁ, ବିଭିନ୍ନ ପ୍ରକାର ପ୍ଲାନ୍ କଲେ, ବିଭିନ୍ନ ପ୍ରକାର ରାସ୍ତା, ବିଭିନ୍ନ ପ୍ରକାର ପ୍ଲାନ୍ କରିକିରି ଇନ୍ ସାନ୍ତାଳମାନଙ୍କୁ ନିଜ ଆୟତକୁ ଆଣିବା ପାଇଁ ସିଏ କଲେକ୍ଟର ଚେଷ୍ଟା କଲେ। ଇ ଆପଏଣ୍ଟେଡ୍ ସୋଲଜର୍ସ ଫ୍ରମ୍ ଅଦର ଟ୍ରାଇବ୍ସ ଟୁ ଫାଇଟ୍ ଏଗ୍ନେଷ୍ଟ ସାନ୍ତାଳ, ତେଣୁ ସାନ୍ତାଳମାନଙ୍କୁ ଦବାଇବା ପାଇଁ, ସାନ୍ତାଳମାନଙ୍କୁ ବିରୁଦ୍ଧରେ ରହିବା ପାଇଁ, ନିଜ ଆୟତକୁ ଆଣିବା ପାଇଁ ସିଏ କ'ଣ କଲେ, ବିଭିନ୍ନ ପ୍ରକାର ହି ଆପଏଣ୍ଟେଡ୍ ସୋଲଜର୍ସ, ସେ ସୈନ୍ୟମାନଙ୍କୁ ନିଯୁକ୍ତି ଦେଲେ ଫ୍ରମ୍ ଅଦର ଟ୍ରାଇବ୍ସ, ଅନ୍ୟ ଜାତିର ଲୋକମାନଙ୍କୁ ସୈନିକ ଭାବରେ ନିଯୁକ୍ତି ଦେଇ ସାନ୍ତାଳମାନଙ୍କୁ ନିଜ ଆୟତକୁ ଆଣିବା ପାଇଁ, ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ବିଭିନ୍ନ ଜାତିର ଲୋକମାନଙ୍କୁ ସୈନ୍ୟବାହିନୀରେ ନିଯୁକ୍ତି ଦେଲେ। ତିଲକା କୁଡ୍ ନଟ୍ ବି ଅ ଦିସ୍, ତିଲକା କିନ୍ତୁ ଏହାକୁ ସହ୍ୟ କରିପାରିଲେ ନାହିଁ, କୁଡ୍ ନଟ୍ ବି ଅ ଦିସ୍, ସହିପାରିଲେ ନାହିଁ। ହି ୱାଜ୍ ଲୁକିଂ ଫର୍ ଏ ଚାନ୍ସ ଟୁ କିଲ୍ କ୍ଲିଅରଲ୍ୟାଣ୍ଡ, ହି ୱାଜ୍ ଲୁକିଂ ଫର୍ ଏ ଚାନ୍ସ, ସେ ସୁଯୋଗ ଖୋଜୁଥିଲେ ଏଇ କ୍ଲିଅରଲ୍ୟାଣ୍ଡକୁ ହତ୍ୟା କରିବା ପାଇଁ। ତେଣୁ ତୁମେ କଲେକ୍ଟର ଯେଉଁ ବିଭିନ୍ନ ପ୍ରକାର ପ୍ଲାନ୍ କଲେ, ତାଙ୍କୁ ଏଇ ବାବା ତିଲକା ମାଝୀଙ୍କୁ ଏହା ସହିପାରିଲେ ନାହିଁ, ସେ ସୁଯୋଗ ଖୋଜୁଥିଲେ, ସୁଯୋଗ ଖୋଜୁଥିଲେ କେମିତି ଏଇ କଲେକ୍ଟରଙ୍କୁ ହତ୍ୟା କରିବା ପାଇଁ। ଏଇଟା ହେଲା ପିଲେ ତୁମମାନଙ୍କର SGP2, ବାବା ତିଲକା ମାଝିର SGP2, ଏଥିରେ ତୁମେ ଯେଉଁ ଜାଣିଲ, ଆଉ ଯେଉଁଟା ଜାଣିଲ, ଆମେ ସବୁବେଳେ କହୁଛେ ଆମେ ଯେଉଁଟା ଜାଣୁଛେ ଆମ ଭିତରେ ସେମିତି ରହିଲେ ହେବନି, ଅନ୍ୟମାନଙ୍କ ସହିତ ତୁମେ ସେୟାର କରିବ। ତେଣୁ ଯଦି ଏଇଟା ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ତୁମେ ଅନ୍ୟମାନଙ୍କ ସହ ସେୟାର କରିବ ଏବଂ ଏହାକୁ ସବସ୍କ୍ରାଇବ କରିବ। ଯଦି କିଛି ତ୍ରୁଟି ରହିଯାଇଛି, ଅଜଣାତରେ ତ୍ରୁଟି ରହିଛି, ଆମ ମଣିଷ ମାତ୍ର ଭୁଲ ଅଜଣାତରେ ଭୁଲ ଭାଲ ହେଇଯାଏ, ଯଦି କିଛି ରହିଛି ତୁମେ କମେଣ୍ଟ ବକ୍ସରେ ତୁମେ ଏଇଟା ଲେଖି ଜଣାଇବ ଏବଂ ଆଗାମୀ ପିରିୟଡ଼ରେ ବା ଆଗାମୀ କ୍ଲାସ୍ରେ ଆମେ ଏହାର କମ୍ପ୍ରେନ୍ସନ୍ କରିବା। ଆଜି ପାଇଁ ଏତିକି, ଜୟ ହିନ୍ଦ।